ଏଇଥିରେ କହୁଛନ୍ତି ଝିଅ କି ଆଣ ଆମେ ବିହା କରିଦେବା ବୋଲେ ସମସ୍ତେ ମାନେ ମାଫି ମାରିଲେ କି କ୍ଷମା ମାରିଲା ପରେ ବି ସେମାନେ କିଛି ରେସ୍ପଣ୍ଡ ମାନେ ବିହାଘରରେ ସବୁ ତ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଭଲସେ ହେଇଥିଲା, ଖାଲି ସବୁ ଥିଲା, ଖାଲି ମାଂସଟା ସରି ଯାଇଥିଲା ସେ ଟାଇମ୍ରୁ, ସାତ ଆଠ ଜଣଙ୍କ ଲାଗି ସରି ଯାଇଥିଲା। ବୋଲେ ସେମାନେ ଆରେଞ୍ଜମେଣ୍ଟ ଲାଗିଲେ ମାଂସ ସରି ଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରିବ, ଆଉ ଏନ୍ତା କେନ୍ତା କଲେ ଆମେ ଆଗରୁ ତ କହିଥିଲୁ। ବୋଲେ ଘରର ସମସ୍ତେ ମାମୁଁ କାକା ବାପା ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ ଯେ ହାତ ହେଇଗଲା ହେଇଗଲେ, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କରିବୁ। ବୋଲେ ନାଇଁ ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତୁମେ ମାଂସ ଆରେଞ୍ଜମେଣ୍ଟ କର। ତା'ପରେ ମାନେ ହାଇ ହାଇ ପିଜିରେ କହୁଛନ୍ତି ଝିଅ କି ଆଣ ଆମେ ବିହା କରିଦେବା ବୋଲେ ସମସ୍ତେ ମାନେ ମାଫି ମାରିଲେ କି କ୍ଷମା ମାରିଲା ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ, ସମସ୍ତେ ଗୋଡ଼ ହାତ ଧରିଲେ କି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତିକି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମୋର ଫ୍ୟୁଚର୍ କାଣ ହେଲ ଥିବ, ମୋର ଅବସ୍ଥା ମୋ ସାଙ୍ଗେ ବି ଏନ୍ତା ବିହେଭ୍ ଦେଖାଲି, ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି। ମୋତେ ମାନେ ବିହାଘରରେ ସବୁ ତ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଭଲସେ ହେଇଥିଲା, ଖାଲି ସବୁ ଥିଲା, ଖାଲି ମାଂସଟା ସରି ଯାଇଥିଲା ସେ ଟାଇମ୍ରୁ, ସାତ ଆଠ ଜଣଙ୍କ ଲାଗି ସରି ଯାଇଥିଲା। ବୋଲେ ସେମାନେ ଆରେଞ୍ଜମେଣ୍ଟ ଲାଗିଲେ ମାଂସ ସରି ଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରିବ, ଆଉ ଏନ୍ତା କେନ୍ତା କଲେ ଆମେ ଆଗରୁ ତ କହିଥିଲୁ। ବୋଲେ ଘରର ସମସ୍ତେ ମାମୁଁ କାକା ବାପା ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ ଯେ ହାତ ହେଇଗଲା ହେଇଗଲେ, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କରିବୁ। ବୋଲେ ନାଇଁ ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତୁମେ ମାଂସ ଆରେଞ୍ଜମେଣ୍ଟ କର। ତା'ପରେ ମାନେ ହାଇ ହାଇ ପିଜିରେ କହୁଛନ୍ତି ଝିଅ କି ଆଣ ଆମେ ବିହା କରିଦେବା ବୋଲେ ସମସ୍ତେ ମାନେ ମାଫି ମାରିଲେ କି କ୍ଷମା ମାରିଲା ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ, ସମସ୍ତେ ଗୋଡ଼ ହାତ ଧରିଲେ କି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତିକି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମୋର ଫ୍ୟୁଚର୍ କାଣ ହେଲ ଥିବ, ମୋର ଅବସ୍ଥା ମୋ ସାଙ୍ଗେ ବି ଏନ୍ତା ବିହେଭ୍ ଦେଖାଲି, ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି।